ଏହା ହେଉଛି ବିଏପିଏସ୍ ହିନ୍ଦୁ ମନ୍ଦିର, ଆବୁଧାବି ୟୁଏଇ। ଏହା ହେଉଛି ମଧ୍ୟପ୍ରାଚ୍ୟର ପ୍ରଥମ ପାରମ୍ପରିକ ହିନ୍ଦୁ ମନ୍ଦିର। ପ୍ରଥମତଃ 1947 ମସିହାରେ ବିଏପିଏସ୍ ହିନ୍ଦୁ ମନ୍ଦିରର ମୁଖ୍ୟ ସ୍ୱାମୀ ମହାରାଜାଙ୍କ ୟୁଏଇ ଗସ୍ତ ସମୟରେ ସେ ଆବୁଧାବିରେ ଏକ ମନ୍ଦିରର ପରିକଳ୍ପନା କରିଥିଲେ, ଯାହା ଦେଶ, ସଂସ୍କୃତି ଏବଂ ଧର୍ମକୁ ନିକଟର କରିବ ବୋଲି ସେ ଭାବିଥିଲେ, ଯାହା ଆଜି ସତ୍ୟରେ ପରିଣତ ହୋଇଛି। ଏହି ମନ୍ଦିର ବିଏପିଏସ୍ ସ୍ୱାମୀନାରାୟଣ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଛି। ଏହା ହେଉଛି ଏକ ପାରମ୍ପରିକ ହିନ୍ଦୁ ଉପାସନା ସ୍ଥଳ, ଯାହା ୟୁଏଇର ଆବୁଧାବିରେ ନିର୍ମିତ ହୋଇଛି। ଏହି ମନ୍ଦିରର ଉଚ୍ଚତା 108 ଫୁଟ, ଲମ୍ବ 262 ଫୁଟ ଓ ପ୍ରସ୍ଥ 180 ଫୁଟ ରହିଛି। ଏହା ଦୁବାଇ ଆବୁଧାବି ଶେଖ୍ ଜାୟେଦ ରାଜପଥ ଅଲ୍ ରହବା ନିକଟରେ ଆବୁ ମୁରେଇଖାଇ ଠାରେ 27 ଏକର ଜମି ଉପରେ ଅବସ୍ଥିତ। ଏହି ମନ୍ଦିରରେ ସ୍ୱାମୀନାରାୟଣ, ଅକ୍ଷର ପୁରୁଷୋତ୍ତମ, ରାଧାକୃଷ୍ଣ, ରାମ, ସୀତା, ଲକ୍ଷ୍ମଣ, ହନୁମାନ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକେୟ, ପଦ୍ମାବତୀ, ଭେଙ୍କଟେଶ୍ୱର, ଜଗନ୍ନାଥ ଓ ଆୟପ୍ପାଙ୍କ ମୂର୍ତ୍ତି ସବୁ ବିରାଜମାନ କରିଛି। ଅଗଷ୍ଟ 2015ରେ ୟୁଏଇ ସରକାର ଆବୁଧାବିରେ ହିନ୍ଦୁ ମନ୍ଦିର ନିର୍ମାଣ ପାଇଁ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଆବୁଧାବିରେ କ୍ରାଉନ୍ ପ୍ରିନ୍ସ ତଥା ୟୁଏଇ ସଶସ୍ତ୍ର ବାହିନୀର ଡେପୁଟି ସୁପ୍ରିମ୍ କମାଣ୍ଡର ଶେଖ୍ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହାୟାନ୍ ମନ୍ଦିର ପାଇଁ ଜମି ଉପହାର ଦେଇଥିଲେ। 10 ଫେବୃଆରୀ 2018ରେ ବିଏପିଏସ୍ ପ୍ରତିନିଧିମାନେ ରାଷ୍ଟ୍ରପତି ଭବନରେ ଶେଖ୍ ମହମ୍ମଦ ଓ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ସମଗ୍ର ରାଜପରିବାର ଏବଂ 250ରୁ ଅଧିକ ସ୍ଥାନୀୟ ନେତାଙ୍କ ଉପସ୍ଥିତିରେ ଭାରତ ଏବଂ ୟୁଏଇ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶ କରିଥିଲେ ଯେ ମନ୍ଦିର ଏକ ପବିତ୍ର ସ୍ଥାନ ହେବ, ଯେଉଁଠାରେ ମାନବିକତା ଏବଂ ସୌହାର୍ଦ୍ଦ୍ୟ ଏକାଠି ହେବ। ମନ୍ଦିର ପାଇଁ ଶିଳା ପୂଜନ, ପ୍ରଥମ ପଥର ସଂସ୍କାର 11 ଫେବୃଆରୀ 2018ରେ ଅନୁଷ୍ଠିତ ହୋଇଥିଲା। April 20, 2019ରେ ବିଏପିଏସ୍ର ଆଧ୍ୟାତ୍ମିକ ଗୁରୁ ମହନ୍ତ ସ୍ୱାମୀ ମହାରାଜଙ୍କ ଉପସ୍ଥିତିରେ ଭାରତ ଓ ୟୁଏଇର ଅତିଥି ଓ ଅଧିକାରୀଙ୍କ ଉପସ୍ଥିତିରେ ଶିଳାନ୍ୟାସ ବିଧି ଅନୁଷ୍ଠିତ ହୋଇଥିଲା। ୟୁଏଇ ସରକାରଙ୍କୁ ଧନ୍ୟବାଦ ଜଣାଇ ରାଷ୍ଟ୍ରଦୂତ ନବଦୀପ ସୁରୁ କହିଛନ୍ତି ଯେ ଏହା ଆମ ଦେଶ ପାଇଁ ଆମ ସଂସ୍କୃତି ଓ ସଭ୍ୟତା ମଧ୍ୟରେ ବନ୍ଧୁତାର ଚିରନ୍ତନ ସେତୁ ହୋଇ ରହିବ। ଏହା ହେଉଛି ନିର୍ମାଣାଧୀନ ବିଏଏସ୍ପିର ହିନ୍ଦୁ ମନ୍ଦିର। 2019 ଡିସେମ୍ବରରେ 27 ଏକର ଜମିରେ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା। ଦୁବାଇ ଆବୁଧାବି ଶେଖ୍ ଜାୟେଦ ରାଜପଥ ଅଲ୍ ରହେବା ନିକଟରେ ଆବୁ ମୁରେଇଖା ଠାରେ ଏହି ସ୍ଥାନ ଅବସ୍ଥିତ। ଏହି ମନ୍ଦିର ନିର୍ମାଣ ପାଇଁ ଉତ୍ତର ରାଜସ୍ଥାନରୁ ଆବୁଧାବିକୁ ଟନ୍ ଟନ୍ ଗୋଲାପୀ ବାଲୁକା ପଥର ପଠାଯାଇଥିଲା। ଉତ୍ତର ଭାରତୀୟ ରାଜ୍ୟରୁ ସ୍ଥାୟୀ ପଥରଗୁଡ଼ିକ 50 ଡିଗ୍ରୀ ସେଲସିୟସ୍ 122 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ତାପମାତ୍ରା ସହ୍ୟ କରିବାର କ୍ଷମତା ପାଇଁ ଚୟନ କରାଯାଇଥିଲା। ମନ୍ଦିର ନିର୍ମାଣ ପାଇଁ ଇଟାଲୀର ମାର୍ବଲ ବ୍ୟବହାର କରାଯାଇଛି। କାର୍ବନ ଫୁଟପ୍ରିଣ୍ଟକୁ କମ୍ କରିବା ପାଇଁ ଫାଉଣ୍ଡେସନର କଂକ୍ରିଟ ମିଶ୍ରଣରେ ଫ୍ଲାଇ ଆଶ୍ ବ୍ୟବହାର କରାଯାଇଛି। ଏହା ହେଉଛି ପ୍ରଥମ ହିନ୍ଦୁ ପାରମ୍ପରିକ ମନ୍ଦିର ଯେଉଁଥିରେ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀଙ୍କ ଅଂଶଗ୍ରହଣ। ସଂଯୁକ୍ତ ଆରବ ଏମିରେଟ 200ରୁ ଅଧିକ ସ୍ୱେଚ୍ଛାସେବୀ ମନ୍ଦିର ନିର୍ମାଣ ପାଇଁ 690,000 ଘଣ୍ଟାରୁ ଅଧିକ ସମୟ ଉତ୍ସର୍ଗ କରିଛନ୍ତି। ଲଜିଷ୍ଟିକ, ସିଭିଲ କାର୍ଯ୍ୟ, ନିର୍ମାଣ ଯୋଜନା ଏବଂ ମନ୍ଦିର ରକ୍ଷଣାବେକ୍ଷଣ ସମେତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅଂଶଗ୍ରହଣ ବିସ୍ତାରିତ ହୋଇଛି, ଯାହା ପ୍ରକଳ୍ପକୁ ଆକାର ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଫ୍ରିକା, ଉପସାଗରୀୟ ଦେଶ, ବ୍ରିଟେନ, ଆମେରିକା ଓ ଭାରତର କିଶୋର ବ୍ୟବସାୟୀ, ଡିଜାଇନର ଏବଂ ଅବସରପ୍ରାପ୍ତ ପ୍ରବାସୀଙ୍କ ସମେତ ବିଭିନ୍ନ ପୃଷ୍ଠଭୂମିର ବ୍ୟକ୍ତିମାନେ ମନ୍ଦିର ନିର୍ମାଣରେ ଯୋଗଦାନ ଦେଇଛନ୍ତି। ସ୍ୱେଚ୍ଛାସେବୀମାନେ ସେମାନଙ୍କ ସେବାକୁ ସେମାନଙ୍କ ଭକ୍ତି ଏବଂ ଆଧ୍ୟାତ୍ମିକତାର ଏକ ଅଂଶ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ସାମୂହିକ ପ୍ରୟାସରେ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବା, ସ୍ୱେଚ୍ଛାସେବୀ ଭାବରେ ନିୟୋଜିତ ହେବା,
ଏବଂ ସୌହାର୍ଦ୍ଦ୍ୟରେ ପ୍ରତୀକ ଭାବରେ ପଥର କଳାକୃତି ନିର୍ମାଣରେ ଯୋଗଦାନ କରିବା ସେମାନଙ୍କର ଉଲ୍ଲେଖନୀୟ ଅବଦାନ ଅଟେ। ଆବୁଧାବିର ବିଏସପି ହିନ୍ଦୁ ମନ୍ଦିର ପଶ୍ଚିମ ଏସିଆର ସର୍ବବୃହତ ମନ୍ଦିର ଏବଂ ଏଥିରେ 10,000 ଲୋକ ରହିପାରିବେ। ମନ୍ଦିରର ଉଚ୍ଚତା 108 ଫୁଟ, ଲମ୍ବେ 262 ଫୁଟ ଏବଂ ପ୍ରସ୍ତ 180 ଫୁଟ। ଅନ୍ୟାନ୍ୟ ସ୍ଥାପତ୍ୟ ବୈଶିଷ୍ଟ୍ୟ ମଧ୍ୟରେ ରହିଛି 2ଟି ଘୁମାଟ ଗମ୍ବୁଜ, 7ଟି ଶିକାରୀ ସ୍ଥିର, ୟୁଏଇର 7ଟି ଏମିରେଟ ପ୍ରତୀକାତ୍ମକ, 12ଟି ସମ୍ରାନ ଏବଂ 402ଟି ସ୍ତମ୍ଭ। ଏଥିରେ ବାଲୁକା ପଥର ନିର୍ମାଣ ପୃଷ୍ଠଭୂମିରେ ମାର୍ବଲ କାରୁକାର୍ଯ୍ୟ ରହିଛି। ଭାରତର କୁଶଳୀ କାରିଗରଙ୍କ ଦ୍ୱାରା ଖୋଦିତ 25,000ରୁ ଅଧିକ ପଥରରେ ନିର୍ମିତ ଏହି ମନ୍ଦିର ପ୍ରତ୍ୟେକ ଶିଖର ଭିତରେ ରାମାୟଣ, ଶିବ ପୁରାଣ, ଭାଗବତମ୍, ମହାଭାରତ ଏବଂ ଚିତ୍ରକଳାର କାହାଣୀ ରଚନା ରହିଛି, ଯାହା ଜଗନ୍ନାଥ, ସ୍ୱାମୀନାରାୟଣ, ଭେଙ୍କଟେଶ୍ୱର ଏବଂ ଆୟପ୍ପାଙ୍କ ଜୀବନକୁ ଚିତ୍ରିତ କରେ। ଡୋମ୍ ଅଫ୍ ହାରମୋନରେ 5ଟି ପ୍ରାକୃତିକ ଉପାଦାନ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ମହାକାଶକୁ ଦର୍ଶାଯାଇଛି। ୟୁଏଇକୁ ପ୍ରତିନିଧିତ୍ୱ କରୁଥିବା ଘୋଡ଼ା ଓ ଓଟ ଭଳି ପଶୁମାନଙ୍କର ମଧ୍ୟ କାରୁକାର୍ଯ୍ୟ ହୋଇଛି। ଘୋଡ଼ା ଓ ଓଟ କାରୁକାର୍ଯ୍ୟର ପ୍ରତ୍ୟେକ ପୁନରାବୃତ୍ତି ବିନା ଖୋଳାଯାଇଛି। ମନ୍ଦିରରେ ପାରମ୍ପରିକ ହିନ୍ଦୁ ମନ୍ଦିରର ସମସ୍ତ ଦିଗ ଓ ବୈଶିଷ୍ଟ୍ୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିସରରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି କମ୍ପ୍ଲେକ୍ସରେ ଏକ ପରିଦର୍ଶନ କେନ୍ଦ୍ର, ପ୍ରାର୍ଥନା ହଲ୍, ପ୍ରଦର୍ଶନୀ, ଶିକ୍ଷଣ କ୍ଷେତ୍ର, ପିଲାମାନଙ୍କ ପାଇଁ କ୍ରୀଡ଼ା କ୍ଷେତ୍ର, ବିଷୟଗତ ବଗିଚା, ଜଳର ବୈଶିଷ୍ଟ୍ୟ, ଏକ ଖାଦ୍ୟ ଅଦାଲତ, ଏକ ପୁସ୍ତକ ଓ ଏବଂ ଉପହାର ଦୋକାନ ମଧ୍ୟ ରହିଛି। ଭୂମିକମ୍ପର ଗତିବିଧି, ତାପମାତ୍ରା ଭାରି ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ମନ୍ଦିରରେ 350ରୁ ଅଧିକ ସେନ୍ସର ରଖାଯାଇଛି। ଭୂମିଙ୍କର ଗତିବିଧି, ତାପମାତ୍ରା ପରିବର୍ତ୍ତନ ଏବଂ ଚାପ ପରିବର୍ତ୍ତନ ବିଷୟରେ ତଥ୍ୟ ପ୍ରଦାନ କରିବା ପାଇଁ ସାରା ମନ୍ଦିରରେ ଡିଜିଟାଲ ବ୍ୟବସ୍ଥା କରାଯାଇଛି। ମନ୍ଦିର ଡିଜାଇନରେ ଖାଦ୍ୟ କୋର୍ଟ ପାଇଁ ବେଞ୍ଚ, ଟେବୁଲ, ଚେୟାର ତିଆରି କରିବା ପାଇଁ ରିସାଇକେଲ କାଠ ପ୍ୟାଲେଟ୍ ଭଳି ପରିବେଶ ଅନୁକୂଳ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ସମେତ ହରମୋନି ପର୍ବ 10 ଫେବୃଆରୀ 2024ରୁ ଆରମ୍ଭ ହୋଇଛି। 2024 ଫେବୃଆରୀ 11 ତାରିଖରେ ଦିବ୍ୟ ଆଶୀର୍ବାଦ ପାଇବା ପାଇଁ ଯଜ୍ଞ ଫର ହାରମୋନି ନାମକ ଏକ ବୈଦିକ ରୀତିନୀତି ଅନୁଷ୍ଠିତ ହୋଇଛି। ଏହି ରୀତିନୀତି ଏହି ଅଞ୍ଚଳର ପ୍ରଥମ ବିଶ୍ୱ ସଦ୍ଭାବନା ବିଧି ଏବଂ 14 ଫେବୃଆରୀ 2024ରେ ମହନ୍ତ ସ୍ୱାମୀ ମହାରାଜାଙ୍କ ନେତୃତ୍ୱରେ ଏକ ବୈଦିକ ସମାରୋହ ମାଧ୍ୟମରେ ମନ୍ଦିରର ପୂଜାର୍ଚ୍ଚନା ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ବିଏସପିର ନିମନ୍ତ୍ରଣ ଗ୍ରହଣ କରିଥିଲେ ଏବଂ ସେହି ସନ୍ଧ୍ୟାରେ ଜନସମର୍ପଣ ସଭାରେ ଯୋଗ ଦେଇଥିଲେ। 18 ଫେବୃଆରୀ 2024ରେ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଏହି ମନ୍ଦିର ଆମର ଭାଷା, ସାହିତ୍ୟ, ସଂସ୍କୃତି ସହିତ ଯୋଡ଼ି ହୋଇ ରହିବ। ଏହା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇଛି। ଜୟ ହିନ୍ଦ, ଜୟ ଭାରତ।